ଭାରତର ଜବରଦସ୍ତ ବିଜୟ। ଚଳିତ ଏସିଆ କପ୍ରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରି କ୍ରମାଗତ ବିଜୟ ହାସଲ କରିଛି। ସୁପର 4 ମୁକାବିଲାରେ ବିଜୟ ସହ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ନିଜ ପ୍ରାଧାନ୍ୟକୁ ଅବ୍ୟାହତ କରିଛି। ଭାରତ ସମ୍ମୁଖରେ 172 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଏକାଧିକ କ୍ୟାଚ୍ ଛାଡ଼ି ନିନ୍ଦିତ ହୋଇଥିବା ଅଭିଷେକ ଶର୍ମା 39 ବଲ୍ରୁ 74 ରନ୍, 6 ଚୌକା 5 ଛକା ଏବଂ ଶୁଭମନ ଗିଲ୍ 28 ବଲ୍ରୁ 47 ରନ୍, 8 ଚୌକା ପ୍ରଥମ ୱିକେଟ୍ ପାଇଁ 9.5 ଓଭରରେ 105 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଏକତରଫା କରିଦେଇଥିଲେ। ଶେଷରେ ତିଳକ ବର୍ମା 19 ବଲ୍ରୁ 30 ରନ୍, 2 ଚୌକା 2 ଛକା ଭାରତକୁ 7 ବଲ୍ ପୂର୍ବରୁ ବିଜୟୀ କରାଇଥିଲେ। ଶାହିନ ଶାହ ଆଫ୍ରିଦିକୁ ଛକା ଓ ଚୌକା ମାରି ତିଲକ ବର୍ମା ମଧ୍ୟ ଷ୍ଟାଇଲରେ ମ୍ୟାଚ୍ ଶେଷ କରିଥିଲେ। ପୂର୍ବରୁ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ପାକିସ୍ତାନକୁ ଡାକିଥିଲା। ଗ୍ରୁପ୍ ମ୍ୟାଚ୍ ପରାଜୟ ଏବଂ କରମର୍ଦ୍ଦନ ପ୍ରତ୍ୟାଖ୍ୟାନରେ ଜର୍ଜରିତ ପାକିସ୍ତାନକୁ ଭଲ ଆରମ୍ଭ ମିଳିଥିଲା, କିନ୍ତୁ ଏହା ପଛରେ ଥିଲା ଭାରତର ଏକାଧିକ କ୍ୟାଚ୍ ହାତଛଡ଼ା। ସାହିବଜାଦା ଫରହାନଙ୍କୁ 2 ଥର ଜୀବନଦାନ ଦେଇଥିଲେ ଅଭିଷେକ ଶର୍ମା। ସାହିବଜାଦା ବ୍ୟକ୍ତିଗତ ଭାବେ 2 ଓ 25 ରନ୍ରେ ଥିବାବେଳେ ଅଭିଷେକ ଏହି 2ଟି କ୍ୟାଚ୍ ଛାଡ଼ିଥିଲେ। କୁଲଦୀପ ଯାଦବ ଓ ଶୁଭମନ ଗିଲ୍ ମଧ୍ୟ ଗୋଟିଏ ଲେଖାଏଁ କ୍ୟାଚ୍ ଛାଡ଼ି ବୁମ୍ରାଙ୍କ ନିରାଶାଭରା ଦିନକୁ ରୋକି ନ ଥିଲେ। ବୁମ୍ରା ପାୱାର ପ୍ଲେ ଭିତରେ 3 ଓଭର ବୋଲିଂ କରି ୱିକେଟ୍ ଶୂନ୍ୟ ରହିଥିଲେ। 19ତମ ଓଭରରେ 11 ରନ୍ ବ୍ୟୟ କରି ଶେଷକୁ 4-0 4 ୱିକେଟ୍ 45ର ମହଙ୍ଗା ବୋଲି ଚିତ୍ର ପାଇଥିଲେ। ପାକିସ୍ତାନ କିନ୍ତୁ ପ୍ରଥମ ପାୱାର ପ୍ଲେରେ 6 ଓଭରରେ ଗୋଟିଏ ୱିକେଟ୍ ହରାଇ 55 ରନ୍ ସଂଗ୍ରହ କରି ଦୃଢ଼ ମୂଳଦୁଆ କରିଥିଲା। 10 ଓଭର ବେଳକୁ ପାକିସ୍ତାନ 91ରେ 1ରେ ଥିଲେ ମଧ୍ୟ ଏହାପରେ ରନ୍ ହାରକୁ ଆଶା ମୁତାବକ ବଢ଼ାଇ ନଥିଲା। ମଧ୍ୟମ ଗତି ବୋଲର ଶିବମ ଦୁବେ ତାଙ୍କ 3 ଓଭରର ପ୍ରଥମ ସ୍ପେଲରେ 2 ୱିକେଟ୍ ସାହିବଜାଦା ଫରହାନ ଓ ସୋଏବ ଆୟୁବଙ୍କୁ ଅକ୍ତିଆର କରିବା ସହ ମାତ୍ର 16 ରନ୍ ବ୍ୟୟ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶେଷ 3 ଓଭରରେ ପାକିସ୍ତାନ ମାତ୍ର 42 ରନ୍ ଯୋଡ଼ିବାକୁ ଦଳ 171 ରନ୍ରେ ପହଞ୍ଚି ପାରିଥିଲା।